ସମସ୍ତଙ୍କୁ ଜୟ ଜଗନ୍ନାଥ। ମା ଆଜି ଭଣ୍ଡା ଆଣିକି ଦେଲେ, କହିଲେ ଭଣ୍ଡାକୁ ବିନା ଆଳୁରେ ରୋଷେଇ କରିବା ପାଇଁ। ତାପରେ ଆମେ ଭଣ୍ଡାକୁ ପ୍ରଥମେ ବଛା ବଛି କରିଦେଲୁ। ତାପରେ ଭଣ୍ଡାକୁ ବାଛି ସାରିଲା ପରେ ମୁଁ ତାକୁ କାଟିଦେଲି, କାହିଁକିନା ଶିଳରେ ଜଲ୍ଦି ବାଟି ହେବ, ବେଶୀ ଟାଇମ୍ ଲାଗିବନି ବୋଲି। ତାପରେ ଏପଟେ ଦେଖନ୍ତୁ, ଭଣ୍ଡାକୁ ବାଟିକିନା ମୁଁ ରେଡ଼ି କରିଦେଇଛି। ତାପରେ ଏପଟେ ଟମାଟୋ 2ଟା କାଟି ଦେଇଛି, ପିଆଜ ଆଉ ବଟା ଭଣ୍ଡା। ଦେଖନ୍ତୁ, ରୋଷେଇ ପାଇଁ ସବୁ ରେଡ଼ି ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତ କଡ଼େଇରେ ତେଲ ପକାଇକିନା ମୁଁ ପିଆଜକୁ ଦେଇଦେଲି। ପିଆଜ ହାଲକା ରେଡ଼ି ହେଇଗଲା ପରେ ଟମାଟୋକୁ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାପରେ ଟିକେ ଏପଟେ ସେପଟେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ପକାଇଦେଲି। ତାପରେ ତାକୁ ନାଳି ଦେଲି। ତାପରେ ଟମାଟୋ ଟିକେ ସିଝିବା ପାଇଁ ପାଣି ଦେଇଦେଲି। ତାପରେ କିଛି ସମୟ ପରେ ଟମାଟୋ ସିଝିଗଲା। ତାପରେ ବାଟିକି ରଖିଥିବା ଭଣ୍ଡାକୁ ଦେଇଦେଲି। ତାପରେ ଘଣ୍ଟା ଘଣ୍ଟି କରିଦେଲି। ତାପରେ ପାଣି ଟିକେ ଦେଇଦେଲି ଭଣ୍ଡା ସିଝିବା ପାଇଁ। ତାପରେ କିଛି ସମୟ ପରେ ମୋର ଭଣ୍ଡା ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ବେଶୀ ମସଲା ମିଶି ନାହିଁ କି ବେଶୀ ତେଲ ନାହିଁ। ଅଳ୍ପ ତେଲ ମସଲାରେ ତରକାରୀଟି ହୋଇଛି, ଭାରି ସ୍ୱାଦିଷ୍ଟ। ଦେଖିଲେ ଭଣ୍ଡା ତରକାରୀ ମୁଁ କେମିତିଆ କ'ଣ ରୋଷେଇ କଲି। ତ ଆପଣମାନେ ଏମିତିଆ କେବେ ବନେଇକି ଖାଇଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ବନେଇକି ଖାଇନାହାନ୍ତି, ତ ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ ସାଙ୍ଗମାନେ, କହୁଛି ବହୁତ ଟେଷ୍ଟି ଲାଗିବ। ତ ଆଜିର ବ୍ଲଗ୍ ଏଇଠି ରଖିବା। ରହୁଛି, ଜୟ ଜଗନ୍ନାଥ।